ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋ ନମସ୍ତେ। ତ ଆଜି ରୁମ୍କୁ ଆଣିଥିଲି ଚିକେନ୍ ଲିଭର। ଭାବିଲି ଚିକେନ୍ ଲିଭର ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବା। ତେଣୁ ଚିକେନ୍ ଲିଭରକୁ ହଳଦୀ ଲୁଣ ପାଣିରେ ଭଲ ଭାବେ ଟିକେ ବଏଲ୍ କରିନେଲି। ଏବେ ଏଥିରେ ସବୁ ମସଲା ପକେଇକି, ଟିକେ ଅଲିଭ ଅଏଲ୍ ଆଉ ଟିକେ ଲେମ୍ବୁ ପକେଇ ଭଲ ଭାବରେ ମ୍ୟାରିନେଟ୍ କରି ଏୟାର ଫ୍ରାୟରରେ 160 ଡିଗ୍ରୀରେ 15 ମିନିଟ୍ ଏୟାର ଫ୍ରାଏ କରିନେଲି। ଏବେ କିଛି ରସୁଣ, କିଛି ଧନିଆ ପତ୍ର, କଞ୍ଚା ଲଙ୍କାକୁ ଭଲ ଭାବରେ କୁଟି ନେଲି। ଏହା ଭିତରେ ଆମ ଚିକେନ୍ ଲିଭର ବି ମସ୍ତ ଏୟାର ଫ୍ରାଏ ହେଇଥିଲା। ଏବେ ପ୍ୟାନରେ ମସଲା କୁଟାକୁ ଦେଇ ଟିକେ ଅଦା ରସୁଣ ପେଷ୍ଟ, ଟିକେ ସୋୟା ସସ୍, ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍, ଟିକେ ସିଜୱାନ ଚଟନି, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ପାଣି ଦେଇକି ଭଲ ଭାବେ ଗୋଟେ ମସଲା ରେଡି କରିନେଲି ଆଉ ଚିକେନ୍ ଲିଭରକୁ ପକେଇକି ଭଲ ଭାବରେ କଷି ନେଲି। ଏଇ ଦେଖନ୍ତୁ, ଚିକେନ୍ ଲିଭରର କଷା ବନିକି ବିଲକୁଲ ରେଡି। ତା ସହିତ ଦୋସା। ଦୋସା ସହିତ ଆଜିର ଲିଭର କଷାର କମ୍ବିନେସନଟା ପୁରା ତ ଗଜବି ଥିଲା। ବନେଇବା ବହୁତ ସହଜ, ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେ ନାହିଁ।